ଦେଖିବା ପାଣିପାଗ ଅପଡେଟ୍। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହୋଇଛି। ଦୁଇ ଦିନ ପର୍ଯ୍ୟନ୍ତ କମିବ ବର୍ଷାର ପରିମାଣ। କାଳବୈଶାଖୀ ପ୍ରଭାବରେ କାଁ ଭାଁ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀଙ୍କ ପକ୍ଷରୁ କୁହାଯାଇଛି। ଆସନ୍ତା 22 ତାରିଖରୁ ପୁଣି ଥରେ ବଢ଼ିବ ବର୍ଷା। 22 ପରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅଗଷ୍ଟ ମାସରେ ସର୍ବାଧିକ ବର୍ଷା ହେଉଥିବା ବେଳେ ଜୁନ୍ 1 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକ ରହିଛି। ସ୍ୱାଭାବିକଠାରୁ ମାତ୍ର 2% କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେହିପରି 2ଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ଜଣାପଡ଼ିଛି। ଦୁଇ ତିନି ଦିନ ନର୍ଥ ଓଡ଼ିଶା ମେ ଇଣ୍ଟେରିୟର ଓଡ଼ିଶା ମେ ମେନି ପ୍ଲେସେସ୍ ମେ ଲାଇଟ୍ ଟୁ ମଡରେଟ୍ ରେନ୍ଫଲ ଆର୍ କୋଷ୍ଟାଲ ମେ ଫ୍ୟୁ ପ୍ଲେସେସ୍ ମେ ଲାଇଟ୍ ଟୁ ମଡରେଟ୍ ରେନ୍ଫଲ ରହେଗା। ହେଭି ରେନ୍ଫଲ ଅଗଲା ଦୁଇ ତିନି ଦିନ ମେ ନେଇ ରହେଗା, ବଟ୍ ଦୁଇ ତିନି ଦିନ କା ବାଦ ଫିର ରେନ୍ଫଲ ଆକ୍ଟିଭିଟି ଇନକ୍ରିଜ ହେବାର ଚାନ୍ସେସ୍ ହେ। ମେନଲି ସାଉଥ ଇଣ୍ଟେରିୟର କା।